ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ବାବାଜୀଗୁଡ଼ା ଗ୍ରାମ ନିକଟରେ ଆଜି ଭୋରରୁ ଏକ ସ୍କର୍ପିଓ ଗଛକୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଓ 8 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ହାଇଦ୍ରାବାଦକୁ ଏମାନେ କାମ କରିବା ପାଇଁ ଯାଇଥିବା ବେଳେ ଏକ ସ୍କର୍ପିଓରେ ସେମାନେ ଝାଡ଼ଖଣ୍ଡ ଫେରୁଥିବା ସମୟରେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଗାଡ଼ିଟି ଏକ ଆକାଶିଆ ଗଛକୁ ଧକ୍କା ଦେବାରୁ ଗାଡ଼ିରେ ଥିବା ଆଶିଷ କୁମାର ଭାରତୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ମୈଦଲପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଗୁରୁତରମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ସହ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।